ଖୋଲିଗଲା ରାଜ୍ୟ ସରକାରଙ୍କ ଭିତିରି କୁମ୍ଭର। କଥାରେ ହିଁ ଅଟକିଛି ତୃତୀୟ ଲହର ମୁକାବିଲା ପ୍ରସ୍ତୁତି। ଖର୍ଚ୍ଚ ନ ହୋଇ ପଡି ରହିଛି ଭିତ୍ତିଭୂମି ସଜାଡ଼ିବାକୁ ଆସିଥିବା ଟଙ୍କା। ନିଜ ଟଙ୍କା ତ ଛାଡ଼, କେନ୍ଦ୍ର ଦେଇଥିବା 518 କୋଟି ବି ହୋଇନି ଖର୍ଚ୍ଚ। ଭାରତରେ ଡେଲ୍ଟା ଭାରିଏଣ୍ଟର ସ୍ଥାନ ନେଇଛି ଓମିକ୍ରନ। ସଂକ୍ରମଣ ବଢ଼ିବା ସହ ବଢ଼ୁଛି ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦୈନିକ ସଂକ୍ରମଣ 16,000 ପାର କରିଥିବା ବେଳେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା 1500 ମୁହାଁ ହୋଇଛି। ରାଜ୍ୟରେ ବି ଠିକ୍ ଏହିପରି ସମାନ ସ୍ଥିତି। ତୃତୀୟ ଲହରରେ ଗୋଷ୍ଠୀ ସଂକ୍ରମଣର ଭୟ ବି ଘାରିଛି। ଏଭଳି ସ୍ଥିତିରେ ମୁକାବିଲା ଲାଗି ବହୁ ପୂର୍ବରୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ବଢ଼ାଇଥିଲେ ସହାୟତାର ହାତ। ବିଭିନ୍ନ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ବ୍ୟବରାଦ ହୋଇଥିଲା ଶହ ଶହ କୋଟି ଟଙ୍କା। ମାତ୍ର ଏସବୁକୁ କେମିତି ରାଜ୍ୟ ସରକାର ବିନିଯୋଗ କରିଛନ୍ତି ଦେଖନ୍ତୁ। ତଥ୍ୟ କହୁଛି ତୃତୀୟ ଲହର ପାଇଁ ଗଠିତ ଜରୁରୀକାଳୀନ କୋଭିଡ ରେସ୍ପନ୍ସ ପ୍ୟାକେଜ ଅନୁଯାୟୀ କେନ୍ଦ୍ର ସରକାର 518 କୋଟି ଦେଇଥିବା ବେଳେ ରାଜ୍ୟ ସରକାରଙ୍କ 344 କୋଟିକୁ ମିଶାଇ ସମୁଦାୟ 862 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ଗତ ମାସ ସୁଦ୍ଧା ଏଥିରୁ 42 କୋଟି ଅର୍ଥାତ୍ 5.37% ଅର୍ଥ ଖର୍ଚ୍ଚ ହୋଇଛି ଏସବୁ ଭିତରେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ବାରମ୍ବାର କହି ଆସୁଛନ୍ତି ଯଦି ତୃତୀୟ ଲହର ଆସେ ତେବେ ତାକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ। ଶୁଣନ୍ତୁ ରାଜ୍ୟରେ ସଂକ୍ରମଣ ସ୍ଥିତି ଓ ଟିକାକରଣ ନେଇ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଆମେ ଭିଡ଼ କରିବାନି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆଉ ତ ଅଲଗା ଯେଉଁଟା ଟେକ୍ନିକାଲ ଜିନିଷ ସେଟା ଛାଡ଼ନ୍ତୁ, ସେଟା ଡିପାର୍ଟମେଣ୍ଟ କରୁଛି। ତୃତୀୟ ଲହର ଆସିବାର ସମ୍ଭାବନା ଅଛି, ତା ପୂର୍ବରୁ ଆମେ ସଜାଗ ହେବା ଉଚିତ। ତେଣୁ ସମସ୍ତେ ଯଦି ସହଯୋଗ କରିବେ, ଯେଉଁମାନେ ଟିକା ନେଇନାହାନ୍ତି ସେମାନେ ତୁରନ୍ତ ଆସି ସେମାନଙ୍କର ଟିକା ନେବେ, ତାହେଲେ ଆମେ ଗୋଟେ ବିରାଟ ବଡ଼ ବିପଦରୁ ମୁକ୍ତି ପାଇପାରିବା। ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି ତୃତୀୟ ଲହର ପାଇଁ ଗଠିତ ଜରୁରୀକାଳୀନ କୋଭିଡ ରେସ୍ପନ୍ସ ପ୍ୟାକେଜର ଅବଧି। ମାତ୍ର ସରକାର ଏହାକୁ ସଠିକ୍ ଭାବେ ପରିଚାଳନା କରିନଥିବାରୁ କୋଭିଡର ଦ୍ୱିତୀୟ ଲହର ସମୟରେ ରାଜ୍ୟରେ ନମୁନା ପରୀକ୍ଷା, ହସ୍ପିଟାଲ ଶଯ୍ୟା ଓ ଟେଲିମେଡିସିନ ସେବା ନେଇ ଯେଉଁ ସମସ୍ୟାର ପାହାଡ଼ ସୃଷ୍ଟି ହୋଇଥିଲା, ତୃତୀୟ ଲହର ସମୟରେ ସେହି ସମାନ ସ୍ଥିତି ଉପୁଜିବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ସରକାର ଓ ସ୍ୱାସ୍ଥ୍ୟ ବିଭାଗ ତୃତୀୟ ଲହର ମୁକାବିଲା ଲାଗି କାହିଁକି ଏବେଠାରୁ ସତର୍କ ହେଉନାହାନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।